ଅନୁଗୁଳ ସ୍ଥିତ ନାଲ୍କୋ କ୍ୟାପିଟାଲ ପାୱାର ପ୍ଲାଣ୍ଟର ପାଉଁଶ ପୋଖରୀରୁ ପାଉଁଶ ମିଶ୍ରିତ ଅପରିଷ୍କାର ପାଣି ନିର୍ଗତ ହେଉଛି। ଏହାଦ୍ୱାରା ନାଲ୍କୋ କ୍ୟାପିଟାଲ ପାୱାର ପ୍ଲାଣ୍ଟ ନିକଟସ୍ଥ ନନ୍ଦିରା ନାଳ ସମେତ ବ୍ରାହ୍ମଣୀ ନଦୀର ଜଳ ପ୍ରଦୂଷିତ ହେଉଛି। ତେବେ ଗତ ସୋମବାର ରାତିରେ ନାଲ୍କୋର ପାଉଁଶ ପୋଖରୀରୁ ପ୍ରଦୂଷିତ ପାଣି ନିର୍ଗତ ହୋଇଛି। ଏହାଦ୍ୱାରା ନନ୍ଦିରା ନାଳରେ ସମ୍ପୂର୍ଣ୍ଣ ଭାବେ ପାଉଁଶ ମିଶା ପାଣି ପ୍ରବାହିତ ହେଉଥିବାରୁ ଲୋକମାନେ ଏହାକୁ ବ୍ୟବହାର କରିପାରୁନାହାନ୍ତି। ଏହାର ପ୍ରତିବାଦରେ ବଳରାମ ପ୍ରସାଦ ସମେତ ନାଲ୍କୋର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକର ଲୋକମାନେ ଅନୁଗୁଳ FCRଙ୍କ ବିରୋଧରେ ନନ୍ଦିରା ନାଳ ପୋଲ ଉପରେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଆନ୍ଦୋଳନ ଯୋଗୁଁ ଶହ ଶହ ଗାଡ଼ି ମଟର ରାସ୍ତା କଡ଼ରେ ଠିଆ ହୋଇଥିଲା। ଗତକାଲି ରାତି ନାଲ୍କୋ କର୍ତ୍ତୃପକ୍ଷ ଏ ନନ୍ଦିରା ଜୋରରେ ପାଉଁଶ ପାଣି ଛାଡ଼ି ପ୍ରାୟ 25ରୁ ଉର୍ଦ୍ଧ୍ୱ ଗାଁର ଗ୍ରାମବାସୀମାନେ ଏହାଦ୍ୱାରା ହଂସନ୍ତ ହେଉଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।